ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ ମନରେ ବା ଅଧିକ ରାଗିଯିବେ, ମନେ ରଖନ୍ତୁ ଆଜ୍ଞା, ଆପଣ ସେତେବେଳେ 1ଠୁ 20 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, ଏମିତି 1ଠୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ମନେ ଗଣନ୍ତୁ ଏବଂ 20ରୁ ପୁଣି 1 ପାଖକୁ ଫେରି ଫେରି ଆସନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଯଦି ଅତ୍ୟଧିକ କ୍ରୋଧ ଲାଗିବ, କିଛି କରନ୍ତୁ ନାହିଁ, ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ପାନିଆଟେ ଧରି ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ। ଦେଖିବେ, କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ। ଆଉ କ୍ରୋଧ ଶାନ୍ତ ହେଲେ ଆପଣଙ୍କର ମଙ୍ଗଳ ହେବ, କାରଣ କ୍ରୋଧ ହେଉଛି ଗୋଟେ ରାକ୍ଷସ। ଏ ରାକ୍ଷସ ଯେତେବେଳେ ମୁଣ୍ଡରେ ବସେ ନା, ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧ ହେଲା ବେଳେ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ, ନଚେତ୍ ଦର୍ପଣ ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ସବୁ ଠିକ ହେଇଯିବ। ମନେ ରଖିବେ, ସବୁ ମଣିଷମାନେ ଚାରିଟା ଜିନିଷକୁ ଭୁଲି ଯାଆନ୍ତି। କୋଉ ଚାରିଟା ଜିନିଷ? ପାଠ ପଢ଼େଉଥିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ ଏବଂ ପୁଅ ବିବାହ କରିବା ପରେ ତା ବାପ ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ ଚାରିଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ ଚାରିଟା ଜିନିଷକୁ ସବୁବେଳେ ମନେ ରଖିଲେ ଆପଣଙ୍କର ମନେ ରଖିବେ ଆଜ୍ଞା, ଦିଟା ଜିନିଷ ଖାଇଲେ ମଣିଷ ବ୍ରହ୍ମ ହତ୍ୟା ଦୋଷ ଯେତିକି, ସେତିକି ଦୋଷରେ ଭାଗି ହୁଏ। କ'ଣ? ମନେ ରଖିଥିବେ, ଦଶମୀ ଏବଂ ଦ୍ୱାଦଶୀ ତିଥିରେ ପୋଇ ଖାଇବେନି ଆଜ୍ଞା ଏବଂ ଏକାଦଶୀ ଦିନ, ଏକାଦଶୀ ତିଥିରେ ଶିମ୍ବ କେବେ ଖାଇବେନି। ଏଇ ଯୋଡ଼ିକ ଜିନିଷ ଯଦି ଖିଆଯାଏ ଏଇ ତିଥିରେ, ତେବେ ବ୍ରହ୍ମ ହତ୍ୟା ଦୋଷ ଠାରୁ ଅଧିକ ପାପ ଲାଗେ। ମନେ ରଖିବେ, ଭଲ କଥାଟି, ରାତିରେ ପିତା, ଦହି ଏବଂ ଶାଗ, ଏ ତିନିଟା ଜିନିଷ କେବେ ଖାଆନ୍ତୁନି। ଆଉ ହଁ, ରାତିରେ ପଇଡ଼ ପାଣି କେବେ ପିଇବେନି, ଭଲ ନୁହେଁ। ପିତା, ଦହି, ଶାଗ ରାତିରେ ଖାଆନ୍ତୁନି, ପଇଡ଼ ପାଣି ରାତିରେ ପିଅନ୍ତୁନି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷରେ ମଙ୍ଗଳ ହେବ। ଲୋକମାନେ ପୂଜା କଲାବେଳେ କଦଳୀ, ନଡ଼ିଆ, ଉଖୁଡ଼ା, ଖଇ ସବୁ ଭୋଗ ଲଗାନ୍ତି। ପୂଜା କଲାବେଳେ ଯଦି ଜାଆଁଳା କଦଳୀ ପାଆନ୍ତି, ଆପଣ ଜାଆଁଳା କଦଳୀରେ ପୂଜା କରନ୍ତୁ। ବିଶେଷ ଭାବରେ ଶିବଙ୍କ ପୂଜା ଜାଆଁଳା କଦଳୀରେ କଲେ ବହୁତ ଲାଭ ମିଳିଥାଏ, କାରଣ ଜାଆଁଳା କଦଳୀକି କହନ୍ତି ଲକ୍ଷ୍ମୀ ନାରାୟଣ ଆଉ ହରିହର ହେଉଛନ୍ତି ଏକ ଆତ୍ମା। ତେଣୁ ଜାଆଁଳା କଦଳୀ ଶିବଙ୍କ ଲିଙ୍ଗରେ ଘର୍ଷଣ କଲେ ଶିବ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏକଥା ମନେ ରଖିବେ, ଆପଣମାନଙ୍କର ମଙ୍ଗଳ ହେବ। ଯଦି କୌଣସି ବାବୁଙ୍କର, କୌଣସି ମାଙ୍କର, କୌଣସି ପୁଅ ଝିଅଙ୍କର ଚର୍ମଗତ ରୋଗ ହେଉଥାଏ, ସ୍କିନ୍ ପ୍ରୋବ୍ଲେମ, ଯଦି ଚର୍ମଗତ ରୋଗ ହେଉଥାଏ, ତେବେ ଆପଣ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ଦିନ ଗାଧୋଇ ସାରି ମୁଣ୍ଡଟା ଭୂମିରେ ଲଗେଇକି ମୁଣ୍ଡିଆ ମାରନ୍ତୁ। ଭୂମି ମାନେ ସିମେଣ୍ଟ ମାର୍ବଲ ଭୂମି କଥା ମୁଁ କହୁନି। ମାଟି ଥିବା ଜାଗା, ଯୋଉଠି ମାଟି ଥିବ, ମାଟିରେ ମୁଣ୍ଡ ଲଗେଇକି ଜୁହାର ହୁଅନ୍ତୁ, ଯେମିତି ମୁଣ୍ଡରେ ସେ ମାଟିଟା ଲାଗିବ। ପ୍ରତି ମଙ୍ଗଳବାର କରନ୍ତୁ ନା, ଛଅ ସାତଟା ମଙ୍ଗଳବାର କରିଦିଅନ୍ତୁ, ଚର୍ମଗତ ରୋଗ କିଛି ନଥିବ ଆଉ। କାହିଁକି? ଚର୍ମଗତ ରୋଗର ସୃଷ୍ଟି ହେଉଛି ମଙ୍ଗଳଙ୍କ ପାଇଁ। ତେଣୁ ଭୂମିପୁତ୍ର ହେଲେ ମଙ୍ଗଳ। ଯଦି ଭୂମିରେ ମୁଣ୍ଡ ଲଗେଇକି ଆମେ ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ତେବେ ଚର୍ମଗତ ରୋଗ ରହିବନି। ଏହା କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଗଛ ଦିନକୁ ଦିନ ଝାଉଁଳି ପଡୁଛି ଆପେ ଆପେ ବା ଶୁଖି ଯାଉଛି ବା ମରିଯାଉଛି, ତାହେଲେ ଅନୁଭବ କରିବେ ଘରେ କାହାର ନା କାହାର ଦେହ ଖରାପ ହବ। ଏଇଟା ମନେ ରଖିଥିବେ। ଯଦି ତୁଳସୀ ଗଛ ଶୁଖିଯାଏ, ଝାଉଁଳି ଯାଏ ବା ମରିଯାଏ, ତାହେଲେ ଜାଣିବେ ଘରେ କାହାର ନା କାହାର ଦେହ ଖରାପ ହବ ଏବଂ କିଛି ଅଶୁଭ ଘଟଣା ଘଟିପାରେ। ଆଉ ଯଦି ତୁଳସୀ ଗଛ ଦିନକୁ ଦିନ ଛନଛନିଆ ହେଇକି ବଢିବା ଆରମ୍ଭ ହେଲା, ତାହେଲେ ଜାଣିବେ ଗୋଟେ ଭଲ ଲାଭ ଗୋଟେ ମିଳିବାର ଯୋଜନା ଅଛି। ଅଧିକାଂଶ କୁନି ଝିଅମାନେ, କୁନି ପୁଅମାନେ, ଏମାନଙ୍କ ମୁହଁରେ ଯୌବନ ସମୟରେ ସବୁ ବ୍ରଣ ଉଠେ। ବ୍ରଣର ଦାଗ ଗୁଡ଼ାକ ସବୁ ରହିଯାଏ, ଯୋଉଟାକି ମୁହଁକୁ ଅସୁନ୍ଦର କରେ। ପ୍ରତ୍ୟେକ ଦିନ ସକାଳୁ ଏଇଟା 8 ଦିନ କରନ୍ତୁ, ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଡାଲଚିନି ଗୁଣ୍ଡ କରିଦିଅନ୍ତୁ ଏବଂ ଠୋପାଏ ମହୁ ସେଥିରେ ମିଶାନ୍ତୁ। ପେଷ୍ଟ କରି ମୁହଁରେ ମାରି ଦିଅନ୍ତୁ ଦାଗରେ। 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। 8 ଦିନ ଏମିତି ମାରନ୍ତୁ। 9 ଦିନିଆଠୁ ଆପଣ ଦେଖିବେ ଆଉ ଦାଗ ନଥିବ ମୁହଁରେ, ମୁହଁଟି ଚିକଣ ଆସିଥିବ, ସୁନ୍ଦର ଦିଶିବ। ଏହା କଲେ ଆପଣଙ୍କ ସୁନ୍ଦରତା ରକ୍ଷା ହେବ ଏବଂ ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବ।